ନମସ୍କାର ଓଡ଼ିଶା, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର ମାସ 11 ତାରିଖ, ଶନିବାର। ସ୍ୱାଗତ କରୁଛି ଓଡ଼ିଆ ଟେକ୍ ନ୍ୟୁଜ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଆଜି ଦିନକର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର ଆଡ଼କୁ। ପୁଣି ମୁଣ୍ଡ ଟେକିଲାଣି ବାତ୍ୟା, 8ରେ ଛୁଇଁବ ସ୍ଥଳଭାଗ, ସତର୍କ ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ର। ଦର୍ଶକ ବନ୍ଧୁ, ବାତ୍ୟା ନାଁ ଶୁଣିଲେ ମନରେ ଛାନିଆ ପଶେ। କାରଣ ବାତ୍ୟା ଆସିଲେ କେତେ ଯେ କ୍ଷୟକ୍ଷତି ହୁଏ, ତାହା ଆପଣମାନେ ସମସ୍ତେ ଜାଣିଥିବେ। ତେବେ ପୁଣି ଠାରେ ବଙ୍ଗୋପସାଗରରେ ବାତ୍ୟା ହେବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଡିସେମ୍ବର 8 ତାରିଖରେ ସ୍ଥଳଭାଗ କେବେ ବି ମାଡ଼ କରିପାରେ ବାତ୍ୟା। ବାତ୍ୟାକୁ ନେଇ ଛାନିଆ ଉପକୂଳ ଲୋକେ। ପୁଣି ଆସୁଛି ବାତ୍ୟା। ଆସନ୍ତା 8 ତାରିଖରେ ଉପକୂଳ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ଏବେ ଛାନିଆ ହେଲେଣି ଲୋକେ। ଖାଲି ଛାନିଆ ହେଲେଣି ତାହା ନୁହେଁ, ବରଂ କେବେ ମାଡ଼ ହେବ, କେଉଁଠି ମାଡ଼ ହେବ, ସେ ନେଇ ବଢ଼ିଲାଣି ଚର୍ଚ୍ଚା। ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବି କ୍ରମଶଃ ଏହା ଘନୀଭୂତ ହୋଇ ଏହା ସାଇକ୍ଲୋନ୍ର ଷ୍ଟ୍ରମରେ ପରିଣତ ହେବାର ସମ୍ଭାବନା ରହିଛି। ଡିସେମ୍ବର 8 ତାରିଖ ସୁଦ୍ଧା ଉତ୍ତର ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଘନୀଭୂତ ହୋଇପାରେ। ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଡିସେମ୍ବର 6 ତାରିଖ ସନ୍ଧ୍ୟା ସୁଦ୍ଧା ଦକ୍ଷିଣ ବଙ୍ଗୋପସାଗରର ଉପକୂଳରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଅବପାତ ବାତ୍ୟାର ରୂପ ନେଇ 8 ତାରିଖରେ ସୁଦ୍ଧା ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଯଦି ବାତ୍ୟା ହୁଏ, ତେବେ ଏହା ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉପକୂଳରେ ସ୍ଥଳଭାଗ ଛୁଇଁପାରେ ବୋଲି ସମ୍ଭାବନା ରହିଛି। ଏହାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିଲେ ବି ଏବେଠାରୁ ବଢ଼ିଲାଣି ଚର୍ଚ୍ଚା। ଏହାର ପ୍ରଭାବରେ ତାମିଲନାଡୁର ସାତ ଜିଲ୍ଲା, ପଡୁଚେରୀ, କରାଇକା, ଦକ୍ଷିଣ ଉପକୂଳ ଆନ୍ଧ୍ର ଉପକୂଳରେ ଡିସେମ୍ବର 7 ତାରିଖ ସୁଦ୍ଧା ବର୍ଷା ଆରମ୍ଭ ହୋଇପାରେ। ଡିସେମ୍ବର 8 ତାରିଖ ଦିନ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ଡିସେମ୍ବର 4ରୁ 6 ପର୍ଯ୍ୟନ୍ତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଡିସେମ୍ବର 8 ତାରିଖ ଯାଏଁ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗରକୁ ନ ଯିବା ପାଇଁ ପାଣିପାଗ ମୁଖ୍ୟ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ତେବେ ବାତ୍ୟାକୁ ନେଇ ଏ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି ବୋଲି ପାଣିପାଗ ବିଭାଗ କେନ୍ଦ୍ର କହିଛି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ଆଣିଛି ଲମ୍ବା ଭ୍ୟାଲିଡିଟି ପ୍ଲାନ୍, ୟା ଆଗରେ ସବୁ ଫେଲ୍। କମ୍ ଟଙ୍କାରେ ପୁରା ବର୍ଷେ ଯାଏଁ ଏସବୁ ଫ୍ରି ରହିବ। ନିକଟରେ ବିଏସ୍ଏନ୍ଏଲ୍ ତା'ର 4G launch କରିଛି। ସରକାରୀ ଟେଲିକମ୍ କମ୍ପାନୀର ଏହି 4G network ସମ୍ପୂର୍ଣ୍ଣ ଭାବରେ ସ୍ୱଦେଶୀ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ବିକଶିତ ହୋଇଛି। ଏହାର ବ୍ୟବହାରକାରୀଙ୍କୁ ଉତ୍ତମ ସଂଯୋଗ ପ୍ରଦାନ କରିବା ପାଇଁ ବିଏସ୍ଏନ୍ଏଲ୍ ପ୍ରାୟ 1 ଲକ୍ଷ ନୂତନ 4G tower ସ୍ଥାପନ କରିଛି। କମ୍ପାନୀ ଖୁବ୍ ଶୀଘ୍ର 5G ସେବା ଆରମ୍ଭ କରିବାକୁ ମଧ୍ୟ ପ୍ରସ୍ତୁତ ହେଉଛି। ଏହା ଭିତରେ ବିଏସ୍ଏନ୍ଏଲ୍ ତା'ର ଉପଭୋକ୍ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ଅଫର୍ ଆଣିଛି। ଅକ୍ଟୋବର 15 ପର୍ଯ୍ୟନ୍ତ ବିଏସ୍ଏନ୍ଏଲ୍ ପୋର୍ଟଫୋଲିଓରେ ଏହି ପ୍ଲାନ୍ରେ ଏକ ଦମଦାର ଅଫର୍ ଉପଲବ୍ଧ ହେବ। ଏହି ଲମ୍ବା ଭ୍ୟାଲିଡିଟି ପ୍ଲାନ୍ରେ ଆପଣଙ୍କୁ ବିଭିନ୍ନ ପ୍ରକାର ସୁବିଧା ମିଳିବ। ଦିନିକିଆ ରିଚାର୍ଜ ପ୍ଲାନ୍ 1999 ଟଙ୍କାରେ ଉପଲବ୍ଧ। ଘରୋଇ ଟେଲିକମ୍ କମ୍ପାନୀ ଏୟାରଟେଲ୍, ଜିଓ ଏବଂ ଭିଆଇ ତୁଳନାରେ ଏହି ପ୍ଲାନ୍ ବ୍ୟବହାରକାରୀଙ୍କୁ ଅଧିକ ସୁବିଧା ପ୍ରଦାନ କରେ। ଏହି ପ୍ଲାନ୍ ସାରା ଭାରତରେ ବ୍ୟବହାରକାରୀମାନଙ୍କୁ ଅସୀମିତ କଲିଂ ପ୍ରଦାନ କରିବ। ଏହା ସହିତ ବ୍ୟବହାରକାରୀମାନେ ମାଗଣା ଜାତୀୟ ରୋମିଂର ମଧ୍ୟ ଲାଭ ପାଇପାରିବେ। ବିଏସ୍ଏନ୍ଏଲ୍ ଏହାର ସମସ୍ତ ମୋବାଇଲ ଉପଭୋକ୍ତାଙ୍କୁ ଭିଆଇ ଟିଭିର ମାଗଣା ଆକ୍ସେସ୍, 350ରୁ ଅଧିକ ଲାଇଭ୍ ଟିଭି ଚ୍ୟାନେଲ୍ ଏବଂ ଓଟିଟି ଆପ୍ସ ଆକ୍ସେସ୍ ପାଇବେ। ତେବେ ଉପଭୋକ୍ତାମାନେ ପ୍ରିମିୟମ୍ ଚ୍ୟାନେଲ୍ ଏବଂ ଓଟିଟି ଆପ୍ସ ପାଇଁ ଭିଆଇ ଟିଭିର ପ୍ରିମିୟମ୍ ସବସ୍କ୍ରିପସନ୍ ମଧ୍ୟ ବାଛିପାରିବେ। ଏଥିପାଇଁ ମାସକୁ 151 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଅପେକ୍ଷାର ହେବ ଅନ୍ତ। ଏହି ଦିନ ଅଯୋଧ୍ୟା ରାମ ମନ୍ଦିରରେ 21 ଫୁଟର ପତାକା ଉଡ଼ାଇବେ ନରେନ୍ଦ୍ର ମୋଦି। ଏତେ ଦିନର ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଦୀର୍ଘ ଦିନ ପରେ ଅଯୋଧ୍ୟା ରାମଲାଲାଙ୍କ ମନ୍ଦିରରେ ପତାକା ଉଡ଼ିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 25 ତାରିଖରେ ଅଯୋଧ୍ୟା ରାମ ମନ୍ଦିରରେ ପତାକା ଉତ୍ତୋଳନ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟ ଏ ନେଇ ସୂଚନା ଦେଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତି ଏକ ବାର୍ତ୍ତା ଦେବ ଯେ ରାମ ମନ୍ଦିର ନିର୍ମାଣ ଏବେ ଶେଷ ହେବାକୁ ଯାଉଛି। ରାମ ମନ୍ଦିର ନିର୍ମାଣ କମିଟିର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱପ୍ନ ହେଉଛି ଅଯୋଧ୍ୟାର ରାମ ମନ୍ଦିରକୁ କେବଳ ଦେଶ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ଏକ ମନ୍ଦିର କରିବା। ତାଙ୍କର ଲକ୍ଷ୍ୟ ହେଉଛି ସମସ୍ତ ବର୍ଗ, କ୍ଷେତ୍ର ଏବଂ ବିଚାରଧାରା ଲୋକମାନେ ଏହି ମନ୍ଦିରକୁ ଗ୍ରହଣ କରିବା ଏବଂ ଗର୍ବ ଅନୁଭବ କରିବା। ସେ କହିଛନ୍ତି ଯେ ନଭେମ୍ବର 25 ତାରିଖ ଅଯୋଧ୍ୟାର ଇତିହାସରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେବ, କାରଣ ଏହି ଦିନ ପ୍ରଧାନମନ୍ତ୍ରୀ ରାମ ମନ୍ଦିରରେ ମୁଖ୍ୟ ଶିଖରରେ 21 ଫୁଟର ଉଚ୍ଚତାର ପତାକା ଉତ୍ତୋଳନ କରିବେ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ଗାଡ଼ି ଚାଲାଣ ଫାଇନ୍ ହେଲା କୋହଳ। ଚାଲାଣ କାଟିଦେଲେ ଦେବାକୁ ପଡ଼ିବ ଅଧା ଟଙ୍କା। ଗାଡ଼ି ଚାଳକଙ୍କ ପାଇଁ ଖୁସିର ଖବର। ଆଉ ତାଠାରୁ ଅଧିକ ଖୁସି ହେବେ ଯେଉଁ ଗାଡ଼ି ଚାଳକ ଫାଇନ୍ କଟିଛି। କାରଣ ରାଜ୍ୟ ପରିବହନ ବିଭାଗ ବଡ଼ ନିଷ୍ପତ୍ତି ନେଇଛି। ଗାଡ଼ି ଚାଲାଣ ଫାଇନ୍କୁ କୋହଳ କରିଦେଇଛି ବିଭାଗ। ଏଣିକି ଗାଡ଼ି ଚାଲାଣ କାଟିଦେଲେ ମିଳିବ ରିହାତି। ଯେଉଁମାନଙ୍କର 5000 ଫାଇନ୍ କଟିଥିବ ସେମାନଙ୍କୁ ଦେବାକୁ ହେବ ମାତ୍ର 2500 ଟଙ୍କା। 2000 ଫାଇନ୍ ଥିଲେ ଦେବାକୁ ହେବ 1000 ଟଙ୍କା। 10,000 ଫାଇନ୍ ଥିଲେ ଦେବାକୁ ହେବ 5000 ଟଙ୍କା। ପୂର୍ବରୁ କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ହୋଇଥିଲା। 2025 ଜୁଲାଇ 31 ସୁଦ୍ଧା ଫାଇନ୍ କାଟିଥିଲେ ମିଳିବ ରିହାତି। ପରବର୍ତ୍ତୀ ଖବର, 5 ଖେଳାଳିଙ୍କୁ ବିଦା କରିବ ଚେନ୍ନାଇ ସୁପର କିଙ୍ଗ। ଏହି 5 ଖେଳାଳିଙ୍କୁ ବିଦା କରିବ ଚେନ୍ନାଇ। ତାଲିକାରେ ଅଛନ୍ତି ଟି-20ର ସବୁଠାରୁ ବଡ଼ ଅଲରାଉଣ୍ଡର। ଆଇପିଏଲ୍ 2026 ପାଇଁ ବିଗୁଲ ବାଜିଛି। ଆଇପିଏଲ୍ର 19ତମ ସିଜନ୍ ପାଇଁ ନିଲାମ ଡିସେମ୍ବର ଅନୁଷ୍ଠିତ ହେବ। ଏଥର ନିଲାମ ଡିସେମ୍ବର 15 ତାରିଖରେ ହେବାର ଆଶା କରାଯାଉଛି। ଏହା ଏକ କ୍ଷୁଦ୍ର ନିଲାମ ହେବ। ଏହା ପୂର୍ବରୁ ସମସ୍ତ 10 ଦଳକୁ ନଭେମ୍ବର 15 ସୁଦ୍ଧା ସେମାନଙ୍କ ରିଲିଜ୍ ଏବଂ ରିଟେନ୍ ଖେଳାଳିଙ୍କ ତାଲିକା ପ୍ରକାଶ କରିବାକୁ ପଡ଼ିବ। ଏହି ସମୟରେ ଚେନ୍ନାଇ ସୁପର କିଙ୍ଗ ଶିବିରରୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ରିପୋର୍ଟ ଅନୁଯାୟୀ, ଚେନ୍ନାଇ ସୁପର କିଙ୍ଗ ଆଇପିଏଲ୍ 2026 ନିଲାମ ପୂର୍ବରୁ 5 ଷ୍ଟାର ଖେଳାଳିଙ୍କୁ ରିଲିଜ୍ କରିବ। ରିପୋର୍ଟରେ କୁହାଯାଇଛି ଯେ ଏମ୍ଏସ୍ ଧୋନି ଚେନ୍ନାଇ ସୁପର କିଙ୍ଗସ୍ 3 ଜଣ ଭାରତୀୟ ଖେଳାଳି ଏବଂ 2 ଜଣ ବିଦେଶୀ ଖେଳାଳିଙ୍କୁ ରିଲିଜ୍ କରିବାକୁ ଯାଉଛି। ଆଶ୍ଚର୍ଯ୍ୟଜନକ ଭାବରେ ଏହି ତାଲିକାରେ ବର୍ତ୍ତମାନର ଟି-20ର ଅଲରାଉଣ୍ଡର ସାମ୍ କରନ୍ ଅନ୍ତର୍ଭୁକ୍ତ। ଚେନ୍ନାଇର ମୁକ୍ତ ଖେଳାଳିଙ୍କ ତାଲିକାରେ ଦୀପକ ହୁଡା, ବିଜୟ ଶଙ୍କର, ରାହୁଲ ତ୍ରିପାଠୀ, ସାମ୍ କରନ୍ ଏବଂ ଡେଭନ୍ କନୱେ ଅଛନ୍ତି। ଏହା ଉଲ୍ଲେଖନୀୟ ଯେ ଏମ୍ଏସ୍ ଧୋନି ଆଇପିଏଲ୍ 2026ରେ ଖେଳିବେ କି ନାହିଁ ସେ ବିଷୟରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତଥାପି ଚେନ୍ନାଇ ସୁପର କିଙ୍ଗ ଫ୍ରାଞ୍ଚାଇଜ୍ ବାରମ୍ବାର ସ୍ପଷ୍ଟ କରିଛି ଯେ ଧୋନି ଆଇପିଏଲ୍ରୁ କେବେ ଅବସର ନେବେ ତାହା ନିଷ୍ପତ୍ତି ନେବେ। ଯଦି ରିପୋର୍ଟଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ ଧୋନିଙ୍କୁ ଏହି ସିଜନରେ ମଧ୍ୟ ଖେଳିବାର ଦେଖାଯାଇପାରେ। ପରବର୍ତ୍ତୀ ଖବର, କମିଲା ରୋଷେଇ ଗ୍ୟାସର ଦାମ। କମିଲା ରୋଷେଇ ଗ୍ୟାସର ଦାମ। ଦେଖନ୍ତୁ କେତେ ଖସିଲା ଘରୋଇ ଓ ବ୍ୟବସାୟିକ ଗ୍ୟାସ ସିଲିଣ୍ଡରର ଦାମ। ତ ବର୍ତ୍ତମାନ ଦେଶରେ ଗ୍ୟାସର ଦର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। ତେବେ ଗ୍ୟାସର ଦର ବୃଦ୍ଧି କାରଣରୁ ସାଧାରଣ ଖାଉଟିମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଘରୋଇ ଗ୍ୟାସ ଦର ବୃଦ୍ଧି କାରଣରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେବେ ପ୍ରତ୍ୟେକ ମାସର ପହିଲାରୁ ପ୍ରତ୍ୟେକ ନିୟମରେ କିଛି ନା କିଛି ପରିବର୍ତ୍ତନ କରାଯିବାର ଦେଖାଯାଏ। ତେବେ ଆଜି ହେଉଛି ଏପ୍ରିଲ 1 ତାରିଖ। ଆଉ ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆସିଛି ଯେ କମର୍ସିଆଲ ଏଲ୍ପିଜି ଦରକୁ ନେଇ, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ଆଜି କମିଲା କମର୍ସିଆଲ ସିଲିଣ୍ଡର ଦର। 19 କେଜି କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର କମିଲା। 91 ଟଙ୍କା 50 ପଇସା ଦର କମିଥିବା ନେଇ ସୂଚନା ଆସୁଛି। ଫଳରେ ଏଲ୍ପିଜି ସିଲିଣ୍ଡରର ଦାମ କମିଥିବା ନେଇ ବର୍ତ୍ତମାନ କୁହାଯାଉଛି। ସିଲିଣ୍ଡର ଦର 91 ଟଙ୍କା 50 ପଇସା ହ୍ରାସ ପାଇଛି। କମର୍ସିଆଲ ସିଲିଣ୍ଡର ଦର ଆଜି ଖସିଛି। ଦିଲ୍ଲୀରେ କମର୍ସିଆଲ ଗ୍ୟାସର ଦର 2028 ଟଙ୍କା ରହିଥିଲା। ସେଠାରେ ଘରୋଇ ଏଲ୍ପିଜି ଦରରେ କିଛି ପରିବର୍ତ୍ତନ ହୋଇନାହିଁ। କେବଳ କମର୍ସିଆଲ ଗ୍ୟାସ ଦର କମିଛି। ଘରୋଇ ଏଲ୍ପିଜି ଗ୍ୟାସ ଦରରେ କିଛି ପରିବର୍ତ୍ତନ କରାଯାଇ ନାହିଁ। କମର୍ସିଆଲ ଏଲ୍ପିଜି ଦର ହ୍ରାସ ପାଇଛି। ତେବେ କମର୍ସିଆଲ ଗ୍ୟାସ ଦର ହ୍ରାସ ପାଇବା କାରଣରୁ ସାଧାରଣ ଖାଉଟିମାନେ ସାମାନ୍ୟତମ ଆଶ୍ୱସ୍ତି ଲାଭ କରିବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ଚାହୁଁଥିଲେ ଆପଣଙ୍କ ପାଇଁ ଖୁସିର ଖବର। ଆଉ ଯିବାକୁ ପଡ଼ିବନି ଆରଟିଓ ଅଫିସ। 7 ଦିନରେ ଘରେ ପହଞ୍ଚିବ ଡିଏଲ୍। ଦେଖନ୍ତୁ କେମିତି। ତ ରାସ୍ତାରେ ଗାଡ଼ି ଚଳାଇବା ପାଇଁ ସରକାରଙ୍କ ନିୟମ ଅନୁଯାୟୀ ଗାଡ଼ିର ଲାଇସେନ୍ସ ଥିବା ନିହାତି ଆବଶ୍ୟକ, ନଚେତ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିପାରେ। କିନ୍ତୁ ଚିନ୍ତାର ବିଷୟ ଏହା ଯେ କି ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କଲା ପରେ ମଧ୍ୟ ସମୟରେ ମିଳିନଥାଏ, ଯାହାଫଳରେ କୌଣସି ଜରୁରୀ କାର୍ଯ୍ୟରେ ମଧ୍ୟ ରାସ୍ତାକୁ ଗାଡ଼ି ବାହାର କରିହୁଏ ନାହିଁ। କିନ୍ତୁ ଏବେ ଗାଡ଼ି ଚାଳକଙ୍କ ପାଇଁ ଆସିଛି ଏକ ବଡ଼ ଖୁସିର ଖବର। ତାହା ସମ୍ପର୍କରେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଭାବରେ। ଡିଏଲ୍ ପାଇଁ ଅନେକ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ୁଥିଲା ଗାଡ଼ି ଚାଳକମାନଙ୍କୁ, ଯାହାଫଳରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସରକାରଙ୍କ ନିୟମ କଡ଼ାକଡ଼ି ତ ଥାଏ କି ରାସ୍ତାରେ ବିନା ଡିଏଲ୍ରେ ଗାଡ଼ି ଚଳାଇଲେ ଦେବାକୁ ପଡ଼ିବ ଫାଇନ୍। କିନ୍ତୁ ଡିଏଲ୍ ମିଳିବାର ସମୟରେ ବ୍ୟତିକ୍ରମ ସରକାରଙ୍କ ନିୟମ ଉପରେ ଗୋଟିଏ ପ୍ରଶ୍ନ ଲଗାଉଥାଏ। ତେବେ ଏହି ପ୍ରଶ୍ନ ଆଉ ଉଠିବ ନାହିଁ। ଏବେ ମାତ୍ର 7 ଦିନରେ ଆପଣମାନେ ନିଜେ ଆପଣଙ୍କ ଡିଏଲ୍ ପାଇପାରିବେ। ଯଦି ଆପଣ ନିଜର ଡ୍ରାଇଭିଂ ଲାଇସେନ୍ସ ବନାଇବା ପାଇଁ ଭାବୁଛନ୍ତି, ତେବେ ଏହା ଏକ ଉପଯୁକ୍ତ ସମୟ ଅଟେ। ପରବର୍ତ୍ତୀ ଖବର, ଦିଲ୍ଲୀରୁ ଫେରିଲେ ନବୀନ, କରିବେ ବଡ଼ ଘୋଷଣା। ଦିଲ୍ଲୀରୁ ଫେରିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଦିଲ୍ଲୀରୁ ଫେରିଲେ ନବୀନ ପଟ୍ଟନାୟକ। ଶୁକ୍ରବାର ଅପରାହ୍ନ ପ୍ରାୟ 3ଟାରେ ଏକ ସ୍ୱତନ୍ତ୍ର ଚାର୍ଟାର୍ଡ ବିମାନରେ ଆସି ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦରରେ ଓହ୍ଲାଇଛନ୍ତି। ସେଠାରୁ ସେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ନ ଦେଇ ସିଧାସଳଖ ନବୀନ ନିବାସକୁ ଯାଇଛନ୍ତି। ତେବେ ଦିଲ୍ଲୀରେ ଦୀର୍ଘ ଏକ ମାସରୁ ଅଧିକ ସମୟ ରହିବା ପରେ ନବୀନ ଓଡ଼ିଶା ଫେରିଛନ୍ତି। ଆଗକୁ ନୂଆପଡ଼ା ବିଧାନସଭା ନିର୍ବାଚନ ଥିବାରୁ ନବୀନଙ୍କର ରଣନୀତି ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଫୁଟିଲା ପ୍ରେସର ବୋମା, ନାବାଳକ ଗୁରୁତର। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ପୁଣି ନକ୍ସଲ ହିଂସା ଦେଖିବାକୁ ମିଳିଛି। ନିରୀହ ଆଦିବାସୀଙ୍କୁ ସବୁବେଳେ ଟାର୍ଗେଟ କରିଆସୁଥିବା ନକ୍ସଲ ଏଥର ଜଣେ ନାବାଳକଙ୍କୁ ଟାର୍ଗେଟ କରିଛନ୍ତି। ଗାଙ୍ଗଲୁର ଥାନା ଅନ୍ତର୍ଗତ ପିଡ଼ିଆ ଅଞ୍ଚଳରେ ନକ୍ସଲ ଲଗାଇଥିବା ପ୍ରେସର ବୋମା ଶିକାର ହୋଇଛନ୍ତି ସ୍ଥାନୀୟ ଜଣେ ନାବାଳକ ମୋହନ। ସେ ଜଙ୍ଗଲରୁ ଘରକୁ ଫେରୁଥିବା ବେଳେ ହଠାତ୍ ପ୍ରେସର ବୋମା ବିସ୍ଫୋରଣ ହୋଇଥିଲା। ନାବାଳକର ଡାହାଣ ଗୋଡ଼ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତୁରନ୍ତ ସ୍ଥାନୀୟ 199 ସିଆର୍ପିଏଫ୍ ବାଟାଲିୟନ ଯବାନ ଘଟଣାସ୍ଥଳରେ ପହଞ୍ଚି ମୋହନକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇଥିଲେ। ମେଡିକାଲରେ ମୋହନ ଚିକିତ୍ସିତ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ଲାଗିବ ବଡ଼ ଝଟକା। ମୁତାକିଙ୍କୁ ଭେଟିବା ପରେ ଏସ୍ ଜୟଶଙ୍କର କଲେ ବଡ଼ ଘୋଷଣା, ଯାହା ଶୁଣି ପାକିସ୍ତାନକୁ ଲାଗିବ 440 ଭୋଲ୍ଟର ଝଟକା। ଭାରତ ଆଫଗାନିସ୍ତାନ ସହିତ ପୂର୍ଣ୍ଣ କୂଟନୈତିକ ସମ୍ପର୍କ ପୁନଃସ୍ଥାପିତ କରିଛି ଏବଂ ଆଫଗାନିସ୍ତାନ ରାଜଧାନୀ କାବୁଲରେ ଏକ ଦୂତାବାସ ଖୋଲିବା ପାଇଁ ଆନୁଷ୍ଠାନିକ ଭାବରେ ଘୋଷଣା କରିଛି। ତାଲିବାନ ଶାସିତ ଆଫଗାନିସ୍ତାନ ସହିତ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତକୁ ଚିହ୍ନିତ କରି ଭାରତ କାବୁଲରେ ଏହାର ମିଶନକୁ ପୂର୍ଣ୍ଣ ଦୂତାବାସ ମାନ୍ୟତା ପ୍ରଦାନ କରିଛି। ପ୍ରକୃତରେ ଆମିର ଖାନ ମୁତାକି ହେଉଛନ୍ତି ପ୍ରଥମ ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ ଯିଏ ତାଲିବାନ ଶାସନ ଅଧୀନରେ ନୂଆଦିଲ୍ଲୀ ଗସ୍ତ କରିଛନ୍ତି। ମୁତାକିଙ୍କ ସହ ତାଙ୍କର ଆଲୋଚନା ସମୟରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କାବୁଲରେ ଏକ ଦୂତାବାସ ଖୋଲିବା ବିଷୟରେ ଆଲୋଚନା କରିଥିଲେ। ଏହା ଭାରତ ସରକାରଙ୍କ ଦ୍ୱାରା ତାଲିବାନ ଶାସନ ସମ୍ପର୍କରେ ନିଆଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅଟେ। ଶୁକ୍ରବାର ସକାଳେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ତାଙ୍କର ଆଫଗାନିସ୍ତାନ ପ୍ରତିରକ୍ଷ ଆମିର ଖାନ ମୁତାକିଙ୍କୁ ଭେଟିଥିଲେ, ଯେଉଁ ସମୟରେ ସେ କହିଥିଲେ ଯେ ଭାରତ ସର୍ବଦା ଆଫଗାନିସ୍ତାନକୁ ସମର୍ଥନ କରିଆସିଛି। ଆଫଗାନିସ୍ତାନ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ ଆଫଗାନମାନେ ସମ୍ପ୍ରତି ଆମକୁ ସମର୍ଥନ କରିଥିଲେ, ସେ କହିଛନ୍ତି। ସେ ପହଲଗାମ ଆକ୍ରମଣକୁ ନିନ୍ଦା ମଧ୍ୟ କରିଛନ୍ତି। ଭାରତ ତା'ର ଅଧିକାରୀମାନଙ୍କୁ ଆଫଗାନିସ୍ତାନ ରାଜଧାନୀକୁ ଫେରାଇ ଆଣି ତେବେ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇ ଦିଆଯିବ। ଏହି ସମୟରେ ଅକ୍ଟୋବର 2025 ସୁଦ୍ଧା ଆଫଗାନିସ୍ତାନ ସହିତ ସମ୍ପର୍କରେ ଆହୁରି ଉନ୍ନତି ଆସିଛି। ପରବର୍ତ୍ତୀ ଖବର, 2027 ବିଶ୍ୱକପ୍ ଖେଳିବେ ରୋହିତ ଶର୍ମା ଆଉ କୋହଲି, ସବୁ ଚର୍ଚ୍ଚାର ବ୍ରେକ୍ ଲଗାଇଲେ ଗିଲ୍। ଭାରତର ଅଭିଜ୍ଞ ଖେଳାଳି ବିରାଟ କୋହଲି ଓ ରୋହିତ ଶର୍ମାଙ୍କର ଦିନିକିଆ କ୍ୟାରିୟରକୁ ନେଇ ଆସିଛି ବଡ଼ ଖବର। ଭାରତର ନୂଆ ଦିନିକିଆ ଅଧିନାୟକ ଶୁଭମନ ଗିଲ୍ ସ୍ପଷ୍ଟ କରିଛନ୍ତି ଯେ ଦଳର ଦୁଇ ଅଭିଜ୍ଞ ତାରକା 2027 ଦିନିକିଆ ବିଶ୍ୱକପ୍ ପାଇଁ ସମ୍ପୂର୍ଣ୍ଣ ଭାବରେ ଦଳରେ ରହିବେ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଗିଲ୍ ବରିଷ୍ଠ ଖେଳାଳିଙ୍କ ଭୂମିକା ଉପରେ ବିଶ୍ୱାସ ପ୍ରକାଶ କରି କହିଛନ୍ତି ଯେ ସେମାନଙ୍କର ଅଭିଜ୍ଞତା ଏବଂ ଦକ୍ଷତା ପାଇଁ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶୁଭମନଙ୍କୁ ଭାରତର ଦିନିକିଆ ଅଧିନାୟକ ନିଯୁକ୍ତି କରାଯିବା ପରେ ପ୍ରଶଂସକମାନେ ବେଶ୍ ଖୁସି ହୋଇଥିଲେ। ସେ ରୋହିତ ଶର୍ମାଙ୍କର ସ୍ଥାନ ନେଇଥିଲେ। ଗିଲ୍ ଅଧିନାୟକ ହେବା ଯେତିକି ଭଲ ଖବର ଥିଲା, ତା'ଠାରୁ ଅଧିକ ଆଶ୍ଚର୍ଯ୍ୟ ଥିଲା ରୋହିତ ଅଧିନାୟକ ପଦରୁ ବାଦ୍ ପଡ଼ିବା। ଏହା ପରେ ହ୍ୱାଇଟ୍ ବଲ୍ କ୍ରିକେଟରେ ରୋହିତ ଓ ବିରାଟଙ୍କର ଭବିଷ୍ୟତ ବିଷୟରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ବିରାଟ କୋହଲି ଓ ରୋହିତ ଶର୍ମା ଟି-20 ଓ ଟେଷ୍ଟରୁ ଅବସର ନେଇସାରିଛନ୍ତି, ହେଲେ ଦିନିକିଆ ଖେଳ ଜାରି ରଖିଛନ୍ତି। ଏହି ଦୁଇ ଅଭିଜ୍ଞ ଖେଳାଳି ଆଗାମୀ 2027 ବିଶ୍ୱକପ୍ ଖେଳିବା ପାଇଁ ଫ୍ୟାନ୍ସମାନେ ଆଶା ରଖିଛନ୍ତି। ହେଲେ ଏବେଠୁ ରୋହିତ ଶର୍ମା କୋହଲି କ୍ୟାରିୟରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଦେଖିବା ବାକି ରହିଲା ବିଶ୍ୱକପରେ ରୋହିତ ଶର୍ମା କୋହଲି ଯୋଡ଼ି ଦେଖିବାକୁ ମିଳୁଛି କି ନାହିଁ।